ଦେଶରେ 100 କୋଟି ଡୋଜ୍ କୋଭିଡ୍ ଟିକାକରଣକୁ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି ରେଡ୍ ଫୋର୍ଟରେ। ଦିଲ୍ଲୀର ରେଡ୍ ଫୋର୍ଟରେ ପ୍ରଦର୍ଶିତ ହୋଇଛି ସବୁଠୁ ଦୀର୍ଘ ତିରଙ୍ଗା। ଏ ବ୍ୟତୀତ ବଲିଉଡ୍ ଗାୟକ କୈଳାସ ଖେର୍‌ଙ୍କ ଜାଗରଣ ସଙ୍ଗୀତ ଏବଂ ଏକ ଫିଲ୍ମ ମଧ୍ୟ ଉନ୍ମୋଚିତ ହୋଇଛି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଆହୁରି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 100 କୋଟି ଟିକାକରଣ ଦେଶବାସୀଙ୍କ ବିଶ୍ୱାସର ଅନୁଭୂତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। सबसे तेज गति से 100 करोड़ टीका लगा के एक विश्व में अनोखी उपलब्धि प्राप्त की है। यह उपलब्धि समर्थ नेतृत्व की निशानी है। ये उपलब्धि मोदी जी के संकल्प की कहानी है। ये उपलब्धि देशवासियों की विश्वास की अनुभूति है। ये उपलब्धि आत्मनिर्भर भारत की दिवाली है।